ସମସ୍ତେ ଶୁଣ। ଆଜି ପରା ଜନ୍ମଦିନ ସଭିଙ୍କୁ ଅଭିନନ୍ଦନ ମୋର, ସଭିଙ୍କୁ ଅଭିନନ୍ଦନ। ଆରେ ମତେ ଚାହିଁଛନ୍ତି କଣ? ଆଜି ପରା ମୋ ଜନ୍ମଦିନ ଆଉ ସମସ୍ତଙ୍କୁ ମୋର ଅଭିନନ୍ଦନ। ମୋର ଚାରିଧାମରେ ବହୁ ଆଡ଼ମ୍ବରରେ ଜନ୍ମୋତ୍ସବ ପାଳନ କରାଯାଉଛି। ଆଉ ଆପଣମାନେ କେମିତି ପାଳନ କରୁଛନ୍ତି ଆପଣଙ୍କ ଘରେ? ଟିକେ କମେଣ୍ଟରେ ମତେ ନିଶ୍ଚୟ କହିବେ। ପୁଷ୍ପ ବୃନ୍ଦାବନ ମଥୁରାରେ ବି ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ମୁଁ ବି ସେଠି ବି ଅଛି, ଆଉ ତୁମ ପାଖରେ ବି ଅଛି। ଆଉ ଓଡ଼ିଶାରେ ପୁରୀ ଶ୍ରୀକ୍ଷେତ୍ରରେ ବି ମଧ୍ୟ ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଆଉ ଆପଣମାନେ କେମିତି ପାଳୁଛନ୍ତି ନିଶ୍ଚୟ କମେଣ୍ଟରେ କହିବେ। ଯଦି ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ। ଆଉ ସବୁ ଭକ୍ତଙ୍କ କତିକି ମଧ୍ୟ ପଠେଇ ଦିଅନ୍ତୁ ମୋ ଭିଡ଼ିଓଟିକି ଦେଖିବା ପାଇଁ। ଗୀତଟେ ଗାଉଛି।